ଉପରେ ପଡ଼ିଛି ରାଜ୍ୟ ସରକାରଙ୍କ ମିଛ ପ୍ରଚାରର ବାସ୍ତବ ଚିତ୍ର। ମାଓ ତଥା ଦୁର୍ଗମ ଅଞ୍ଚଳରେ ବିକାଶର ବିକଳ ଚିତ୍ର ଆପଣଙ୍କ ସାମ୍ନାରେ। ମାଲକାନଗିରି ଜିଲ୍ଲା ଟେକଗୁଡ଼ା ବିଗା, ଏଠି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଅପହଞ୍ଚ। ରାସ୍ତା କହିଲେ ଅଙ୍କା ବଙ୍କା ଜଙ୍ଗଲୀ ରାସ୍ତା। ଏଠି ଅଙ୍ଗନବାଡ଼ି ଘରଟିଏ ନଥିବାରୁ ଭଙ୍ଗା ଦଦରା ବିପଦ ସଂକୁଳ ଘରେ ଚାଲିଛି ପିଲାଙ୍କ ପାଠପଢ଼ା। ଘରର କାନ୍ଥ ଫାଟି ଆଁ କଲାଣି। ଘର ସମ୍ମୁଖ ଭାଗ ଝାଟି ଦ୍ୱାରା ଆବଦ୍ଧ କରାଯାଇଛି। ଖାଲି ସେତିକି ନୁହେଁ, ଅଙ୍ଗନବାଡ଼ିରେ ପାନୀୟ ଜଳର ବ୍ୟବସ୍ଥା କି ଶୌଚାଳୟ ବି ନାହିଁ। ଏହାସହ ପିଲାଙ୍କୁ ଏଠି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେଉନଥିବା ଅଭିଯୋଗ ହୋଇଛି। ଆମ ଗାଁରେ ସେଣ୍ଟର ନାହିଁ, ଆଉ ଗରବଡ଼ା କିଛି ଦେଉନାହାନ୍ତି। ମୁଁ ଗରବଡ଼ା ମୁଁ ନିଜେ ଦେଉଛି, ସରକାରକୁ ସବୁ ଦିଆ ହେଇଛି ହେଲେ କିଛି ଦେଇନାହାନ୍ତି। ହେଲେ ପିଲାମାନଙ୍କୁ କିଛି ଖେଳନା କିଛି ଦେଇନାହାନ୍ତି, ଘର ବି ଦେଇନାହାନ୍ତି। ଆଉ ପିଲାମାନଙ୍କୁ ବି ବେଶୀ ଅସୁବିଧା ହେଉଛି, ଲେଟ୍ରିନ୍ ନାହିଁ, କିଛି ନାହିଁ, ସବୁ ଦିଆହେଉଛି ବୋଲି କହିଲେ କିଛି ଦେଉନାହାନ୍ତି। ଗାଁରେ ବହୁ ଆଦିବାସୀ ପରିବାର ବାସ କରୁଛନ୍ତି, ହେଲେ ଏମାନଙ୍କ ବିକାଶ ସାତ ସପନ। ଗାଁରେ ପୂର୍ବରୁ ଗୋଟିଏ ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ତାହା ଖରାପ ହୋଇଗଲାଣି। ପୁଣି ଏକ ନୂଆ ଟାଙ୍କି ବର୍ଷ ବର୍ଷ ଧରି ନିର୍ମାଣ ଚାଲୁ ରହିଛି। ପାନୀୟ ଜଳର ଅଭାବ ଯୋଗୁଁ ପାହାଡ଼ି ତଳ ଚୁଆ ଏମାନଙ୍କ ଭରସା। ବାରମ୍ବାର ସରକାରୀ ବାବୁଙ୍କୁ ଗୁହାରି କରି ଥକିଗଲେଣି ଗାଁ ଲୋକେ। ସ୍ଥାନୀୟ ଲୋକପ୍ରତିନିଧିଙ୍କ କଥା ତ ନ କହିଲେ ଭଲ, କେବଳ ନିର୍ବାଚନ ସମୟରେ ଏମାନଙ୍କ ଦେଖା ମିଳେ। ଭୋଟ ସରିଲେ ଏ ଗାଁ କଥା ସମସ୍ତେ ଭୁଲି ଯାଆନ୍ତି। ମାନେ ଅଙ୍ଗନବାଡ଼ି ଚାଲୁଛି, କିନ୍ତୁ ସେ ପିଲାମାନଙ୍କୁ ଖାଇବା ପାଇଁ ଅସୁବିଧା ହେଉଛି। ସେ କାଦିଅ ଦେଉଛନ୍ତି ତାହିଁରେ, ସେ ଛୁଜିରେ ଚିନି ନାହିଁ, ମକା ନାହିଁ, କିଛି ନାହିଁ, ଖାଲି ସଡ଼ାରେ ସଡ଼ା ବଢ଼ିଆ ଅଛି। ପିଲାମାନେ ବି ଖାଉନାହାନ୍ତି, ଫିଙ୍ଗି ଦେଉଛନ୍ତି। ଆମ ଗାଁରେ ସମସ୍ୟା ଅଛି ସାର୍, ସେ ଜଳ ପାଣି ସେଟା ସମସ୍ୟା ଅଛି। ସେ ଟ୍ୟାଙ୍କି ବି ଗୋଟେ ବର୍ଷ ଅଧା ହେଲାଣି ସରୁନାହାନ୍ତି। ସେ ଠିକାଦାର ମାନେ ବି ଆସିକିନା ଭଲରେ କ୍ୟୁରିଂ କରୁନାହାନ୍ତି, ସେ ଫାଟି ଯାଇଛନ୍ତି, ହେଲେ ବି କହିଲେ ବି କ୍ୟୁରିଂ ଦେଉନାହାନ୍ତି, ଏମିତି ସମସ୍ୟା ଅଛି। ମାଓ ଅଧିଷ୍ଠିତ ବଣ ଜଙ୍ଗଲ ଘେରା ଆଦିବାସୀଙ୍କ ଉପରେ କେବେ ରାଜ୍ୟ ସରକାରଙ୍କ ନଜର ପଡ଼ିବ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।